ଲୋକନାଥ ଶିବଯତ୍ର ତୀର୍ଥରାଜ ମହୋଦଧି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ଆଗ କାଳରେ ପ୍ରତି ଘରର ଦ୍ୱାର ମାନଙ୍କରେ ଦୁର୍ଗା ମାଧବ ପଟି ଜଗନ୍ନାଥ ଓ ବିମଳାଙ୍କ ପ୍ରତିମୂର୍ତ୍ତି ଜୟଦୁର୍ଗା ଶୋଭା ପାଉଥିଲେ। ଭାରତ ବର୍ଷର ସର୍ବତ୍ର ଶିବ ଦୁର୍ଗା ଉପାସିତ ହେଉଥିଲା ବେଳେ ପୁରୁଷୋତ୍ତମ କ୍ଷେତ୍ରରେ ବିମଳା ଓ ଶ୍ରୀ ଜଗନ୍ନାଥଙ୍କୁ କେନ୍ଦ୍ର କରି ଏହି ପରମ୍ପରା ଦେଖାଯାଇଥାଏ। ଶାରଦୀୟ 16 ଦିନାତ୍ମକ ପୂଜାରେ ଦୁର୍ଗା ମାଧବ ଏକତ୍ର ଉର୍ବାସନରେ ରନ୍ଧା ହୋଇଥାନ୍ତି ଏବଂ ବିମଳା ମନ୍ଦିରରେ ବିଜେ ହୋଇଥାନ୍ତି। ପ୍ରଥମ 8 ଦିନ ସକାଳ ଧୂପ ସମ୍ପୂର୍ଣ୍ଣ ହେଲା ପରେ ଦୁର୍ଗା ମାଧବ ବିମଳା ମନ୍ଦିରକୁ ବିଜେ ହୋଇଥାନ୍ତି। ସନ୍ଧ୍ୟା ଧୂପ ନୀତି ବଢିଲା ପରେ ପୁନଃ ଭଣ୍ଡାର ଘର ନିକଟକୁ ବାହୁଡିଥାନ୍ତି। ଆଶ୍ୱିନ ଶୁକ୍ଳପକ୍ଷ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ ପ୍ରତିଦିନ ଦଳମଣ୍ଡପ ସାହିର ନାରାୟଣ ମନ୍ଦିରକୁ ବିଜେ ହୋଇଥାନ୍ତି। ଏହାକୁ ଶାକ୍ତ ଗୁଣ୍ଡିଚା କୁହାଯାଇଥାଏ।